ରାଇଘରଠାରେ ଆଜି ଅହିଂସା ରଥକୁ ସମ୍ବର୍ଦ୍ଧିତ କରାଯାଇଛି। ହେଲେ ରାଇଘର ପ୍ରଶାସନ ହିଂସା ଆଚରଣକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଇଘର ଅଞ୍ଚଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିବୃନ୍ଦ। ଅହିଂସାର ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧି। ମହାତ୍ମା ଗାନ୍ଧୀଙ୍କ ଅହିଂସାର ବାର୍ତ୍ତା ସାରା ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚାଇବା ଲାଗି ଏବଂ ଓଡ଼ିଶାବାସୀଙ୍କ ମଧ୍ୟରେ ଅହିଂସା ସମ୍ପର୍କରେ ଜାଗରଣ ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 76ତମ ସ୍ୱାଧୀନତା ଦିବସର ଶୁଭ ଅବସରରେ ଅହିଂସା ରଥର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅହିଂସା ରଥ 2 ଅକ୍ଟୋବର ପର୍ଯ୍ୟନ୍ତ ଓଡ଼ିଶା ସାରା ବୁଲି ପ୍ରତିଟି ଓଡ଼ିଆଙ୍କ ନିକଟରେ ଅହିଂସାର ବାର୍ତ୍ତା ପହଞ୍ଚାଇବାର ଆଶା ରଖାଯାଇଛି। ଯେଉଁ ରଥକୁ ଓଡ଼ିଶାର ପ୍ରତ୍ୟେକ ଗଣମାଧ୍ୟମ ଆଉ ଗଣ ଅପେକ୍ଷା କରି ରହିଥିବା ବେଳେ ଏହି ଅହିଂସା ରଥ 9 ସେପ୍ଟେମ୍ବର ଶୁକ୍ରବାର ଦିନ ରାଇଘରରେ ପହଞ୍ଚିଥିଲା। ଏ କାର୍ଯ୍ୟକ୍ରମ ଲାଗି ରାଇଘର ପ୍ରଶାସନ ତରଫରୁ ଗଣମାଧ୍ୟମକୁ ଏକ ଚିଠି କରାଯାଇଥିଲା, ଯେଉଁ ଚିଠି ଜରିଆରେ ଗଣମାଧ୍ୟମକୁ ପାତରଅନ୍ତର କରାଯାଇଥିବା ଦେଖାଯାଇଛି। ଯେଉଁ ଚିଠିରେ କି କେବଳ କେତେଜଣ ଗଣମାଧ୍ୟମର ନାମ ଉଲ୍ଲେଖ ଥିବା ବେଳେ ଅନ୍ୟ ଗଣମାଧ୍ୟମଗୁଡ଼ିକୁ ଉପେକ୍ଷା କରି ଅପମାନିତ କରାଯାଇଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।